ଦୁର୍ବଳ ଉପରେ ସବଳର ଅତ୍ୟାଚାର। ହଁ ଦର୍ଶକ ବନ୍ଧୁ, 70 ବୟସର ବିଧବା କୁନିଲତା ମହାନ୍ତି ହେଉଛନ୍ତି ଜଣେ ବଧିର ଏବଂ ବିଧବା। କିଛି ଦିନ ତଳେ ସ୍ୱାମୀ ଦୁର୍ଘଟଣାରେ ପ୍ରାଣ ଚାଲିଯାଇଥିଲା। ସେତେବେଳେ କୁନିଲତାଙ୍କର ଦୁଇଟି ଛୋଟ ଛୋଟ ଝିଅ। ଚଳିବା ପାଇଁ ପାଖରେ ସମ୍ବଳ ନଥିଲା। ପରେ ଦୁଇ ଝିଅକୁ ମଣିଷ କରିବା ପାଇଁ କୁନିଲତା ପର ଘରେ ବାସନ ମାଜି ମଣିଷ କରିଛନ୍ତି। ଝିଅକୁ ବିବାହ ହେବା ପରେ ଏବେ ହୋଇଯାଇଛନ୍ତି ନିଃସ୍ୱ। ସରକାରଙ୍କର ଅନ୍ତୋଦୟ ଗୃହ ଯୋଜନାରେ ଘର ପାଇଥିବା ବେଳେ କୁନିଲତାଙ୍କ ତିନି ଦିଅର ମିଶି ଘର କରାଇ ଦେଉନାହାନ୍ତି। ଘର ଖଣ୍ଡେ, ଯାହା ଫଳରେ 70 ବୟସ୍କ କୁନିଲତା ଏବେ ଘର ପାଇଁ ପ୍ରଶାସନ ନିକଟକୁ ଧାଉଁଛନ୍ତି। କୁନିଙ୍କ ତିନି ଦିଅର ଦୋମହଲା କୋଠା ଘରେ ରହୁଥିବା ବେଳେ କୁନିଲତା ଏବେ ବାସହରା, ଯାହାକୁ ନେଇ ସରକାରଙ୍କ ନିକଟକୁ ଗୁହାରି କରିଛନ୍ତି କୁନିଲତା। ବ୍ୟୁରୋ ରିପୋର୍ଟ, TNN ନ୍ୟୁଜ୍। ନା ବଟ ଉଷ୍ଣ ମାହାନ୍ତି ଘର ବାତେରା କ'ଣ ହେଇଛି କ'ଣ? ମୁଁ କୋଉଠୁ ମୂଲିଆ ପାଇବି? ସ୍ୱାମୀ ନାହିଁ, ପୁଅ ନାହିଁ। ସ୍ୱାମୀ ଗାଡ଼ି ଧକ୍କାରେ ମରିଗଲେ। ଛୁଆ ଦୁଇଟା ଛୋଟ ଛୋଟ ହେଇଥିଲେ, 4 ବର୍ଷର 3 ବର୍ଷ। ତାଙ୍କ ପାଣି ନାଳି ମୁଣି ବର୍ତ୍ତମାନ କ'ଣ ହେଇଛି? କରି ତାଙ୍କ ପାଖରେ ବଢ଼େଇ ଗୁଡ଼େଇ ଆଇଲି। ବାଛ ଝିଅକୁ ସେ 12 ତୋଳା 500 ପଇସା କେହି ଦେଇନାହାନ୍ତି। ମୋ ଘର ଭାଙ୍ଗିଦେଲେ। ମୁଁ ଆସିକିରି ବାପଘର ଭଣୀଘର ଏମିତି ବୁଲୁଛି 20 ବର୍ଷ ହେଲାଣି। କୋଉନ ମୋତେ ଘରକୁ ଡାକି ନାହାନ୍ତି। ଆପଣଙ୍କର କେହି ପୁଅ ନାହାନ୍ତି। ଘରୁଟିଏ ଆସିଛି, ମୋ ଜାଗାରେ ମୁଁ ଘର କରୁଛି, କରେଇ ଦେଉନାହାନ୍ତି। ମିସ୍ତ୍ରୀ ମଜୁରୀ ଯିଏ ଆଇଲେ 10-12 ଜଣ ସମସ୍ତଙ୍କୁ ମୁଁ କେଉଁଠୁ ଆଣିବି? ତାଙ୍କୁ ଦେବି? ମୋର ପୁଅ ନାହିଁ, ସ୍ୱାମୀ ନାହିଁ। ମୁଁ ବୁଲୁଛି ମଝିଦାନରେ। ମୁଁ କେଉଁଠୁ ଆଣିକିରି ତାଙ୍କୁ ଦେବି? ଆପଣ ଜବରଦସ୍ତି କରିଛନ୍ତି। ପିଲର ଖୋଲା ସର ପରେ ଏ ଘରଟାକୁ କରିଛନ୍ତି। ଯେଉଁ ଜାଗାଟା ଦେଖାଉଛନ୍ତି ସେ ଜାଗାଟା ହେଉଛି ଝୁଅକୁ ପୁରେଇଛନ୍ତି। ସେ ଜାଗାରେ ଘର କରିହେବ କି? ଝୁଅ ଜାଗାରେ ଘର କରିବ, ଭବିଷ୍ୟତରେ ବାହାର କରିଦେବେ ତାକୁ। ସେ ତ ଆମେ ତାଙ୍କର ପ୍ରତିକ୍ରିୟା ନେଲା ବେଳକୁ ସେ ଝୁଅକୁ କିଛି ଜାଗା କଥା କହିଲେନି। ହଁ, ସିଏ କ'ଣ କହିବେ କି? ତାକୁ କହନ୍ତି ସେଇ ଜାଗାଟାରେ ଘର କର ହେଲା, ସେଇଟାକୁ ନେଇକିରି ଆଡ଼ଜଷ୍ଟ କରିସାରିଲେଣି। ଆଚ୍ଛା, ସେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ପ୍ରକୃତ ତାଙ୍କ ଜାଗାରେ ଘର କରାଯାଏ, ଆମ ଜାଗା ଆମକୁ ଦିଆଯାଉ ବୋଲି, ତାକୁ ନେଇ କ'ଣ କହିବେ? ତାକୁ ନେଇ କ'ଣ କହିବ? ଆମେ ଚାହୁଁଛୁ ଆମେ ଏଇଠି ଘର କରିବୁ। ଆମେ ଝୁଅ ଜାଗାରେ ଘର କରିବୁନି। ଭବିଷ୍ୟତରେ ଝୁଅ ଆମକୁ ବାହାର କରିଦେବ। କାହିଁକିନା ଝୁଅ ଜାଗାଟାକୁ ସେ ରେଷ୍ଟ୍ରି କରି ନେଇଯାଇଛନ୍ତି। କ'ଣ ମାଉସୀ, ତମ ନାଁଟା କ'ଣ? ନା ସତ୍ୟଭାମା ନାୟକ। ଘରଟା ତମର ଏଇ ଗାଁରେ। ଆଉ କ'ଣ ଘଟଣା ହେଇଛି? ଆପଣଙ୍କ ଗାଁରେ ଏତେ ପୋଲିସ ଆସିଥିଲେ, ଲୋକମାନେ ଠିଆ ହେଇଛନ୍ତି, କ'ଣ ହେଇଛି? ଆଉ ଏ 3 ଜଣ ଘର କରି ଯାଇଛନ୍ତି, ତାଙ୍କର ଘର ନାହିଁ। ତାଙ୍କୁ ଘର କରି ନେଉନାହାନ୍ତି ବୋଲି ସେ ପୋଲିସ ଡାକୁଛନ୍ତି। କ'ଣ ଚାହୁଁଛନ୍ତି ଆପଣ ଗ୍ରାମବାସୀ ହିସାବରେ? ଆମେ କ'ଣ ଚାହିଁବୁ? ଆମେ ଯାହା ଦେଖୁଛୁ କହୁଛୁ। ଆମେ ଆଉ କ'ଣ ଚାହିଁବୁ? ଦେଖୁଛନ୍ତି ସେ କ'ଣ ଘର କରିପାରୁନାହାନ୍ତି। ତାଙ୍କର ଇନ୍ଦିରା ଆବାସ ହେଇଛି। ଏଇ ଯେଉଁ ଘର ଇଏ ଆଗରୁ ଥିଲା ନା ଏବେ? ନା, ଇଏ ନଥିଲା। ଇଏ ନଥିଲା। ତାର କାମ ଉପରକୁ ଯିବ, ସେମାନେ ଡରିକିରି ଆସିଲେନି। ପିଲର ଭିତରେ ଆସିକି ରହିଲେ, ଆମକୁ କାମ କରିବା ପାଇଁ ଦେଲେନି। ଆମେ ଯାଇ ଏ କଥା ଥାନାରେ ଜଣେଇଲୁ। ଆଜ୍ଞା, ମାସେ ହେଲାଣି ଗୋଟେ ବୁଢ଼ୀ ଲୋକ ଆଜି ଥାନାରେ ଦ୍ୱାରସ୍ଥ ହେଇଛି ତାର ନ୍ୟାୟ ପାଇଁ। ଆଉ ସେମାନେ ଘର କରେଇ ଦେଲେନି। ମୁଁ ଯାଇ ଥାନାରେ ଜଣେଇଲା ପରେ କାଲି ଆସି ଦେଖିଲା ବେଳକୁ ତାକୁ ପିଲରକୁ ପୋତିକି ସେଠି ଗୋଟେ କଭର କରିକିରି ତାକୁ ରଖିଛନ୍ତି, ଜାଗା ଛାଡ଼ୁନାହାନ୍ତି। ନା, ସେମାନେ ତ କହୁଛନ୍ତି ତାଙ୍କ ଜାଗାରେ ଘର କରନ୍ତୁ ବୋଲି। ତାଙ୍କର ଜାଗା ମାନେ ସାର୍, ଆଉ ଗୋଟେ କଥା ମୁଁ ଏଇଠି କହିବି, 23 ଡିସମିଲ୍ ହେଲା ଆମର ଘର ଢିଅ। ଟୋଟାଲି 23 ଡିସମିଲ୍ ଘର ଢିଅରେ 5ଟା ଭାଗ। 5ଟା ଭାଗରେ ଆପଣ ଦେଖିପାରନ୍ତି, ସେମାନେ ସବୁ ଜାଗାରେ କେଉଁଠି ଲାଟ୍ରିନ୍, କେଉଁଠି ଘର, କେଉଁଠି ଗୁହାଳ, କେଉଁଠି ପାଇପ୍ ଟାଙ୍କି, କେଉଁଠି ସବୁ ଜାଗାକୁ କଭର କରି ଦେଇଛନ୍ତି। ଗୋଟେ ଲୋକ ସେ ରହିବ କେଉଁଠି? ଏବେ ଘରଟିଏ କରି ରହିବ କେଉଁଠି? ଯେଉଁଟାକି ଏବେ ବାପ ଘର, ଝିଅ ଘର, ଗାଁରେ ଏମିତି ବୁଲିକିରି ସେ ରହୁଛି। ଜାଗା ଥାଇକିରି ସେ ବାରଦ୍ୱାର ହେଉଛି। କ'ଣ ଚାହୁଁଛନ୍ତି ବର୍ତ୍ତମାନ? ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ଯେତେବେଳେ ସରକାର ଗୋଟିଏ ଘର ଦେଇଛନ୍ତି ଗୋଟେ ଅସହାୟକୁ, ସରକାର ଏହାର ତଦନ୍ତ କରନ୍ତୁ। ଆପଣମାନେ ମିଡ଼ିଆ ଭାଇମାନଙ୍କୁ ବି ମୋର ଅନୁରୋଧ, ପୋଲିସ ଅଧିକାରୀଙ୍କୁ ମୋର ବି ଅନୁରୋଧ, ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଏଇଟା ଏ ଜାଗାକୁ ଆସନ୍ତୁ। ଯେଉଁମାନେ ୟାର ପଛରେ ବି ରହୁଛନ୍ତି, ରାଜନୀତି, ଆଜି ରାଜନୀତି ପ୍ରେସର ପକାଇ ଗୋଟେ ଅସହାୟ ଲୋକ ଉପରେ ରାଜନୀତି ପ୍ରେସର ପଡ଼ୁଛି। ସରକାର ଆମକୁ ଘର ଦେଲେ, ପୁଣି ଏବେ ଘର ଭାଙ୍ଗିବାକୁ ଆ ଉପରେ 144 କଲେ। ଗୋଟେ ରିଜିମାଇଲି ଜାଗା ଉପରେ 144 କେମିତି ହେବ? କ'ଣ ରାଜନୀତି ପଶୁଛି କି? ରାଜନୀତି ପଶୁନି ତ, ଗୋଟେ ଅସହାୟ ଲୋକକୁ ତାହେଲେ ନ୍ୟାୟ କାହିଁ ମିଳୁନି?
ମୋ କହିବା କଥା ତାହେଲେ ଗୋଟେ ସମସ୍ତେ ଜାଣୁଛନ୍ତି ତାର ସ୍ୱାମୀ ନାହିଁ ପୁଅ ନାହିଁ ମୁଁ କହୁ ମୋର ଅନୁରୋଧ ସେମାନେ ଏଇ ଜାଗା ଉପରକୁ ଆସନ୍ତୁ ଏ ଅସହାୟ ଲୋକର ଅବସ୍ଥା ଦେଖନ୍ତୁ ତାର ତଦନ୍ତ କରନ୍ତୁ ତାପରେ ୟାକୁ ଯାହା ଆପଣ ସେମାନେ ନ୍ୟାୟ ଦେବେ ସରକାର ଆମକୁ ଯାହା ନ୍ୟାୟ ଦେବେ ସେଇଟାକୁ ଆମେ ମୁଣ୍ଡପାତି ଗ୍ରହଣ କରିବୁ।